ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼୍ରେ ଆପଣଙ୍କୁ ସ୍ୱାଗତ। ଲକଡାଉନ ଯୋଗୁଁ ଘରେ ରହି ବୋର୍ ତ ନିଶ୍ଚୟ ଲାଗୁଥିବ। ଯଦି ଏହି ବୋରିଂ ଟାଇମ୍ରେ କିଛି ଚଟପଟ ଆଉ ଗରମ ଗରମ ସ୍ନାକ୍ସ ମିଳିଯିବ, ମାଇଣ୍ଡ ତ ପୁରାପୁରି ଫ୍ରେସ୍ ହୋଇଯିବ। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ଚଟପଟା ଆଉ ଇଜି ସ୍ନାକ୍ସର ରେସିପି ନେଇକି ଆସିଛି। ଏଇଟା ହେଉଛି ଆଳୁ ପକୋଡ଼ା। ଆଉ ୟାକୁ ବନେଇବା ବହୁତ ଇଜି ଅଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଉ ୟାକୁ ବନେଇବା ପାଇଁ ମ୍ୟାକ୍ସିମମ୍ 10 ମିନିଟ୍ ଲାଗିବ। ତ ଚାଲନ୍ତୁ ଡେରି ନକରି ଏଇ ଚଟପଟା ଆଉ ଗରମ ଗରମ ଆଳୁ ପକୋଡ଼ା ବନେଇବା ଷ୍ଟାର୍ଟ କରିବା। ପକୋଡ଼ା ବନେଇବା ପାଇଁ ମୁଁ ଏଠି ଆଳୁ ନେଇଛି। ଆଳୁକୁ ମୁଁ ପୁରା ଏମିତି ଚୋପା ବାହାର କରିକି ୟାକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ତା ସହିତ ମୁଁ ଏଠି ପିଆଜ ନେଇଛି, ପିଆଜକୁ ବି ପୁରା ଏମିତି ଛୋଟ କରିକି କାଟି ନେଇଛି। ଏବେ ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ କାଟିକି ରଖିଥିବା ଆଳୁକୁ ଆଡ଼୍ କରିବେ। ତା ସହିତ ପିଆଜ ବି ଆଡ଼୍ କରିଦେବେ। ଏବେ ଏଥିରେ କିଛି କଟା କଞ୍ଚା ଲଙ୍କା ଆଡ଼୍ କରିବେ। ତାପରେ କିଛି ଭୃସଙ୍ଗ ପତ୍ର। ଏବେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବେ। ତାପରେ ଏଥିରେ ଗୋଟେ କପ୍ ବେସନ ଆଡ଼୍ କରିବେ। ଯଦି ଦରକାର ପଡ଼ିବ ପୁଣି ଏଥିରେ ବେସନ ଆଡ଼୍ କରିବା। ତ ଫାର୍ଷ୍ଟ ଏଥିରେ ଗୋଟେ କପ୍ ଦେବେ। ତାପରେ ହାଫ୍ ଟିସ୍ପୁନ୍ ଗୋଟା ଜିରା ଆଡ଼୍ କରିବେ। ହାଫ୍ ଟିସ୍ପୁନ୍ରୁ ଟିକିଏ କମ୍ ହଳଦୀ ଗୁଣ୍ଡ, ତାପରେ ହାଫ୍ ଟିସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟିସ୍ପୁନ୍ ଧନିଆ ଗୁଣ୍ଡ ଆଉ ହାଫ୍ ଟିସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ 1 ଟିସ୍ପୁନ୍ ଅଦା ରସୁଣ ଛେଚା ଆଡ଼୍ କରିବେ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏସବୁକୁ ମିକ୍ସ କରି ନେବେ। ତ ପ୍ରଥମେ ୟାକୁ ଏମିତି ଶୁଖିଲା ମିକ୍ସ କରିବେ, କାହିଁକିନା ପିଆଜରୁ ବି ରସ ବାହାରିଥାଏ, ସେଇଥିପାଇଁ ୟାକୁ ଚକ ଟିକେ ଫାଷ୍ଟ ଶୁଖିଲା ମିକ୍ସ କରିବେ। ଏଠି ବେସନ କମ୍ ଲାଗୁଛି, ତ ସେଥିପାଇଁ ମୁଁ ଏଠି ଆଉ ହାଫ୍ କପ୍ ବେସନ ଆଡ଼୍ କରିଛି। ଆପଣ ବେସନ ଦେଖିକି ଆଡ଼୍ କରିବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାର ଗୋଟେ ଶୁଖିଲା ମିକ୍ସର ବନେଇବେ। ମିକ୍ସରକୁ ବେଶୀ ପାଣିଆ କରିବେନି, ନହେଲେ ଏଇ ପକୋଡ଼ା କ୍ରିସ୍ପି ହେବ ନାହିଁ, ପୁରା ନରମ ହୋଇଯିବ, ସେଇଥିପାଇଁ ୟାକୁ ଶୁଖିଲା ରଖିବେ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଅଳ୍ପ ଟିକିଏ ପାଣି ଆଡ଼୍ କରିକି ଏମିତି ଗୋଟେ ଶୁଖିଲା ମିକ୍ସର ବନେଇ ନେଇଛି। ଆଉ ଆପଣ ୟାର କନ୍ସିଷ୍ଟେନ୍ସି ଦେଖିପାରୁଥିବେ, ମୁଁ ୟାକୁ ଏତିକି ଶୁଖିଲା ରଖିଛି, ୟାକୁ ଟୋଟାଲି ବେଶୀ ପାଣିଆ କରିବେନି। ତ ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ କରିନେଇଛି। ତେଲକୁ ମିଡ଼ିୟମ୍ ଗରମ କରିବେ। ତେଲ ଗରମ ହୋଇସାରିଲା ପରେ ମିକ୍ସରରୁ କିଛି ପାର୍ଟ ହାତରେ ନେବେ ଆଉ ୟାକୁ ଏମିତି ଡ୍ରପ୍ କରିବେ। ଏହି ପକୋଡ଼ାକୁ ଟିକେ ଛୋଟ ଛୋଟ ସାଇଜ୍ର ବନେଇବେ, ଯାହାଦ୍ୱାରା ଖାଇବା ପାଇଁ ଟେଷ୍ଟି ଲାଗିଥାଏ ଆଉ ଦେଖିବାକୁ ସୁନ୍ଦର ଲାଗିଥାଏ। ତାପରେ ଏହାର ଗୋଟେ ସାଇଡ଼୍କୁ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଳୁ ଆଉ ପିଆଜକୁ ସିଝିବାରେ ଟିକେ ସମୟ ଲାଗିଥାଏ, ସେଇଥିପାଇଁ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। 2-3 ମିନିଟ୍ ପରେ ଏହାର ସାଇଡ଼୍କୁ ଚେଞ୍ଜ କରିଦେବେ ଆଉ ଆରପଟ ସାଇଡ଼୍ଟାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତ ଏଠି ଆରପଟ ସାଇଡ଼୍ଟା ବି ଭଲସେ ଫ୍ରାଏ ହୋଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ଏହାକୁ ଓଲଟ ପଲଟ କରିକି 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ, ଯାହାଦ୍ୱାରା ପକୋଡ଼ା ବହୁତ ହି କ୍ରିସ୍ପି ହେବ। ଆଉ ଯେତେବେଳେ ବି ୟାକୁ ବାହାର କରିବେ ସେତେବେଳେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ, ନହେଲେ ବେଶୀ ତେଲ ସୋକ୍ କରିନେବ। ତ ଏଠି ଆପଣ ଦେଖିପାରୁଥିବେ ପକୋଡ଼ା ପୁରା କ୍ରିସ୍ପି ହୋଇଯାଇଛି ଆଉ ବ୍ରାଉନ୍ ମଧ୍ୟ ହୋଇଯାଇଛି। ତ ଏବେ ୟାକୁ ବାହାର କରିନେବେ।